ଏ ସକାଳୁ ଗଲିଣି ଏପର୍ଯ୍ୟନ୍ତ ଚାହା ଟିକେ ବି ଦେଇପାରୁନୁ, ଖାଲି କାମ କାମ କାମ, ଖାଲି ଚାହା ଟିକେ ଲାଗିଲେ ମୁଁ 2 ଘଣ୍ଟା ହେଲାଣି ଅପେକ୍ଷା କରିଛି। ଚାହା 3 ଥର କଲି ତମ କୁଆଡ଼େ ଯାଇଥିଲ କି ଆଉ ସେତେବେଳେ ଆଇଲନି? ଭଲ, ମୁଁ ସକାଳେ ଯାଇଛି ଆଡ଼େ କାମ କରି ଯାଇଛି, ହାଡ଼େ ଯାଇଥିଲି ଏଇ ବାଡ଼ି ଆଡ଼େ ଯାଇଥିଲି, ବାଇଗଣ ବାଡ଼ି ଆଡ଼େ, ହାଡ଼େ ତ ସବୁ ଶୁଖିଗଲାଣି, ସବୁ ଯାକ ନଷ୍ଟ ହେଲାଣି, ଆଉ ମୁଁ ଯାଇଛି କୁଆଡ଼େ? ତମେ ତ କିଛି ଜାଣିପାରୁନ, ସଞ୍ଜଡ଼ାକୁ ଯାଇନି ପଚାରିକି ନେଉନ କେ ତାକୁ ବାଡ଼ିରେ କେମିତି ଭଲ ବାଇଗଣ ହେଉଛି, ସେ କେମିତି ହାଟକୁ ନେଉଛି ଭଲ ବାଇଗଣ ହେଉଛି, ମୁଁ ତ କିଛି ଜାଣିପାରୁନି। ହଉ ହେଲା, ମୁଁ ଯାଉଛି ସଞ୍ଜୟ ଦାକୁ ଯିବି, ପଚାରିବି ତାଙ୍କ ବାଡ଼ି ବିଷୟରେ, ସେ କେମିତି ଔଷଧ ଫୁସ୍ତ ପକାଉଛନ୍ତି, କ'ଣ କେମିତି କରୁଛନ୍ତି, ପଚାରିକି ନା ଆଇବି। ଦାଦା କୁଆଡ଼େ ଯାଇଥିଲ? ତୁମର ଟିକେ ଯାଉଥିଲି, ଆଜି ସକାଳେ ତୁମ ବୋହୁର ମୋର ପାଟି ତୁଣ୍ଡ ଧୁ ଧୁମ ହେଇଛି, ମୋ ବାଇଗଣ ବାଡ଼ିରେ କ'ଣ ହେଇଛେ ମୁଁ କିଛି ଜାଣିପାରୁନି, ଚାଲ ଟିକେ ଦେଖିଦେବ। ହଁ ରାଗୁଛୁର କ'ଣ ପାଇଁ ପୁଅ ରାଗୁଛୁ, ଆଉ କ'ଣ ହେଇଛି ଚାଲ ଦେଖିଯିବା, ଏଇଟା କ'ଣ ଗୋଟେ ବଡ଼ କଥା, ଦେଖିଦେବା ଚାଲ। ତ ବିଲରେ ପା ଝାଉଁଳା ରୋଗ ହେଇଛି। ଝାଉଁଳା ରୋଗ ବୋଲି ତମେ କେମିତି ଜାଣିଲ? ଝାଉଁଳା ରୋଗର ଲକ୍ଷଣ ଜାଣିଲେ ତୁ ମଧ୍ୟ ଜାଣିପାରିବ, ହେଲା ଦେଖ, ଏ ପତ୍ର ଗୁଡ଼ିକ ମୂଳରୁ ପ୍ରଥମେ ହଳଦିଆ ହୋଇପଡ଼ିବ, ଗଛର ମୂଳ ସରୁ ହୋଇଯିବ, ଆଉ ଗଛର ମୂଳରେ ସବୁ ବାଦାମୀ ରଙ୍ଗର ଚିହ୍ନ ରହିବ, ଏବଂ ଗଛଟି ଶୁଖି ଧୀରେ ଧୀରେ ଶୁଖି ମରିଯିବ। ଏଗୁଡ଼ିକ ହେଲା ତାର ସବୁ ଲକ୍ଷଣ ଝାଉଁଳା ରୋଗର, ଜାଣିଲୁ? ଝାଉଁଳା ରୋଗର ଲକ୍ଷଣ ସବୁ କ'ଣ? ମୂଳ ପତ୍ରଗୁଡ଼ିକ ପ୍ରଥମେ ହଳଦିଆ ହୋଇଯିବ, ଗଛର ମୂଳ ଭାଗ ସରୁ ହୋଇଯିବ, ଗଛର ମୂଳ ଭାଗରେ ବାଦାମୀ ରଙ୍ଗର ଚିହ୍ନ ଦେଖାଯିବ, ଗଛର ପତ୍ରରେ ବାଦାମୀ ରଙ୍ଗର ଦାଗ ଦାଗ ହୋଇଯିବ, ଗଛଟି ଝାଉଁଳା ଦେଖାଯିବ, ପତ୍ରଗୁଡ଼ିକ ଛୋଟ ଛୋଟ ହୋଇ କାଣ୍ଡ ସହିତ ଲାଗି ରହିବ। ଦାଦା ମୋତେ ଝାଉଁଳା ରୋଗ ବିଷୟରେ ଟିକେ ବାଗେଇକିନି ବୁଝେଇଲ, ମୁଁ କିଛି ଏଇଟା ଜାଣିପାରୁନି, ଟିକେ ମୋତେ ବାଗେଇକି କହିବ କେମିତି ଝାଉଁଳା ରୋଗ କ'ଣ, ମୁଁ କିଛି ତ ଜାଣିପାରୁନି, ଏତେ ନଷ୍ଟ ହେଉଛି। ହଉ ଏଇ ଯେଉଁ ଝାଉଁଳା ରୋଗ ସବୁ ହେଉଛି ତା ବିଷୟରେ ଭଲ ଭାବରେ କହୁଛି, ଶୁଣ, ଝାଉଁଳା ରୋଗ ମୁଖ୍ୟତଃ 3 ପ୍ରକାରର, ଗୋଟିଏ ହେଲା ଫିମ୍ପି ଜନିତ, ଗୋଟିଏ ବୀଜାଣୁ ଜନିତ, ଆଉ ଗୋଟିଏ ହେଲା ସୂତ୍ରକୃମି ଜନିତ, ହେଲା। ପ୍ରଥମଟି ଯେଉଁ ରହିଲା ଆମର ଫିମ୍ପି ଜନିତ, ହେଇଟି କହୁଛି ଶୁଣ, ପ୍ରଥମେ କ'ଣ ହେବ ନା ଏଇ ବାଇଗଣ ଗଛର ମୂଳଟି ସରୁ ହୋଇଯିବ, ତାପରେ ଏଇ ଯେଉଁ ପତ୍ର ହଳଦିଆ ଦେଖୁଛୁ ନା, ଏଇ ପତ୍ରଗୁଡ଼ିକ ମୂଳ ଆଡ଼ୁ, ଗଛର ମୂଳ ଆଡ଼ୁ ପତ୍ରଗୁଡ଼ିକ ସବୁ ହଳଦିଆ ପଡ଼ିଯିବ, ଏବଂ ଧୀରେ ଧୀରେ ଉପରକୁ ଉପରକୁ ସବୁ ହଳଦିଆ ହୋଇଆସିବ। ଆଉ ଏଇ ରୋଗଟା ହେଲେ ନା 4 ରୁ 5 ଦିନ ଭିତରେ ପୁଣି ଏ ଗଛରୁ ଆଉ ଗୋଟେ ଗଛକୁ ବି ଆକ୍ରାନ୍ତ ହୋଇଯିବ। ଏଇ ପତ୍ରରେ ଯେଉଁ ସବୁ ଦାଗ ଅଛି ନା, ଏ ସବୁ ଫିମ୍ପି ଜନିତ ହୋଇଛି, କେମିତି ହୋଇଛି, ଏଇ ଯେଉଁ ରହିଛି ଆମର ଧଳା ମାଛି, ଦେଖିବ ଉଡ଼ିବ ସବୁ ଗଛରେ ଧଳା ମାଛି, ସେ ଯେଉଁ ଧଳା ମାଛି ଗୁଡ଼ିକ କ'ଣ କରନ୍ତି, ୟା ଦେହରେ ମଳତ୍ୟାଗ କରନ୍ତି, ଏଇ ଯେଉଁ ମଳତ୍ୟାଗ କରିବା ଦ୍ୱାରା ୟା ଦେହରୁ ଫିମ୍ପି ସୃଷ୍ଟି ହୁଏ, ତେଣୁ ଫିମ୍ପି ଜନିତ ଝାଉଁଳା ରୋଗଟି ବ୍ୟାପେ। ଆଉ ଏଇ ରୋଗଟି ଯଦି ହେଲା ଗୋଟିଏ ଗଛ ହେଲା 4 ରୁ 5 ଦିନ ଭିତରେ ପୁଣି ଅନ୍ୟ ଗଛକୁ ସବୁ ଆକ୍ରାନ୍ତ କରିବ। ଦ୍ୱିତୀୟଟି ହେଲା ବୀଜାଣୁ ଜନିତ ଝାଉଁଳା ରୋଗ। ଏ ବୀଜାଣୁ ଜନିତ ଝାଉଁଳା ରୋଗଟି କେତେବେଳେ ହୁଏ ନା, ଯେତେବେଳେ ଫୁଲ କଷି ଧରେ ସେତେବେଳେ ଏଇଟା ହୁଏ, ଏଇଟା ବହୁତ ତୀବ୍ର ବେଗରେ ବ୍ୟାପେ। ଇଏ କ'ଣ ହୁଏ ନା, ଯଦି 2 ରୁ 3 ଦିନ ଭିତରେ ଏ ଗଛରୁ ସେ ଗଛ, ସେ ଗଛରୁ ସେ ଗଛ ହେଇକି ଜଲ୍ଦି ଆକ୍ରାନ୍ତ ହେଇକି ପୁରା ବାଡ଼ି ନଷ୍ଟ କରିଦେବ। ତାକୁ ଆମେ ଜାଣିବା କେମିତି, ତାକୁ କ'ଣ କରିବା,
ଯେଉଁ ଗଛଟି ଆକ୍ରାନ୍ତ ହୋଇଛି ଆମେ ତାର ତାକୁ ଗଛଟିକି ଉପାଡ଼ି ଆଣିଲେ ମୂଳୁ ମୁଖ୍ୟ କାଣ୍ଡକୁ 2 ଇଞ୍ଚ ତଳୁ ଛାଡ଼ି ତାକୁ କାଟିଦେବା। କାଟିଦେଇ କ'ଣ କରିବା, ଗୋଟିଏ କାଚ ଗ୍ଲାସ୍ରେ ପାଣି ଆଣିବା। ଯେଉଁ କାଚ ଗ୍ଲାସ୍ରେ ପାଣି ଆଣିବା, ତାପରେ ଗଛ ଯେଉଁଠୁ କାଟିଲେ ସେ ମୂଳଟିକି ଆମେ ଯେତେବେଳେ ବୁଡ଼େଇଦେବା, ଦେଖିବ କିଛି ସମୟ ଭିତରେ ଧଳା ଧଳା ଖିରିଆ ଖିରିଆ ରଙ୍ଗର କିଛି ବୀଜାଣୁ ବାହାରି ଆସିବେ। ଏଥିରୁ ଆମେ ଜାଣିବା ଯେ ଆମର କ'ଣ ବୀଜାଣୁ ଜନିତ ଝାଉଁଳା ରୋଗ ହୋଇଛି। ଦାଦା, ଏଇ ରୋଗ କେଉଁ କାରଣରୁ ହୁଏ ମୋତେ ଟିକେ ବୁଝେଇକିନି କହିଲ। ହଉ ଶୁଣୁ, ଏ ବୀଜାଣୁ ଗୁଡ଼ିକ ପ୍ରାୟତଃ ମାଟି ଭିତରେ ଥାଆନ୍ତି। ସେମାନଙ୍କୁ ଉପଯୁକ୍ତ ପରିବେଶ ମିଳିଲେ ସେମାନେ ଗଛକୁ ଖୁବ୍ ଶୀଘ୍ର ଆକ୍ରାନ୍ତ କରିଥାନ୍ତି। ଯେପରିକି ଗଛକୁ ଯେତେବେଳେ କୋଡ଼ା କଷା କରିବା ନା, ଯଦି ମୂଳ ଖଣ୍ଡିଆ ହୋଇଗଲା ତାହେଲେ ସେମାନେ ସହଜରେ ସେ ଗଛକୁ ଆକ୍ରାନ୍ତ କରିଥାନ୍ତି। ତା ସହିତ ମାଟି ଯଦି ଅମ୍ଳୀୟ ଥିବ ତାହେଲେ ସିଏ ବି ଜଲ୍ଦି ତାଙ୍କୁ ଆକ୍ରାନ୍ତ କରିବେ। ତା ସହିତ ଯଦି ପାଣି ଜମି ରହୁଥିବ ଜମିରେ ତାହେଲେ ଖୁବ୍ ଶୀଘ୍ର ସେମାନେ ଆକ୍ରାନ୍ତ କରିବେ। ତୃତୀୟ ରୋଗ ବିଷୟରେ କହୁଛି ଶୁଣୁ, ତୃତୀୟଟି ହେଲା ସୂତ୍ରକୃମି ଜନିତ ଝାଉଁଳା ରୋଗ। ସୂତ୍ରକୃମି ଗଛକୁ ଆକ୍ରାନ୍ତ କଲେ ମୂଳଗୁଡ଼ିକ ଗଣ୍ଠି ଗଣ୍ଠି ହୋଇଯାଏ ଏବଂ ଚେରଗୁଡ଼ିକ ଗଣ୍ଠି ଗଣ୍ଠି ହୋଇଯାଏ। ଗଣ୍ଠି ଗଣ୍ଠି ହେବା ଦ୍ୱାରା ଚେର ମାଟି ଭିତରକୁ ଆଉ ବେଶୀ ଭିତରକୁ ପଶିପାରେ ନାହିଁ, ତେଣୁ ଗଛ ଆଉ ଖାଦ୍ୟ ଗ୍ରହଣ କରିପାରେ ନାହିଁ। ଯେହେତୁ ଗଛ ଖାଦ୍ୟ ଗ୍ରହଣ କରିପାରିଲେନି, ତାପରେ ଗଛଟି ଧୀରେ ଧୀରେ ଝାଉଁଳିଯାଏ। ଯେହେତୁ ସୂତ୍ରକୃମିମାନେ ଚେରକୁ କଣା କରିଦେଇଥାନ୍ତି, ସେଇ କଣା ମାଧ୍ୟମରେ ଫିମ୍ପି ଏବଂ ବୀଜାଣୁମାନେ ପ୍ରବେଶ କରିଥାନ୍ତି, ସହଜରେ ପ୍ରବେଶ କରିଥାନ୍ତି, ତେଣୁ ଏଗୁଡ଼ିକ ଖୁବ୍ ଶୀଘ୍ର ଆକ୍ରାନ୍ତ ହୋଇଥାଏ। ଦାଦା, ତମେ ତ ଏଇ ରୋଗଗୁଡ଼ାକ ବିଷୟରେ ସବୁ କହିଲ, ଏଇ ରୋଗଗୁଡ଼ାକର କେମିତି ପ୍ରତିକାର କରିବା, ତାର ସମାଧାନର ବାଟ କ'ଣ ମୋତେ ଟିକେ ବୁଝେଇନି କହିଲ। ପ୍ରଥମେ କ'ଣ କରିବୁ ନା, ଯେଉଁ ସବୁ ଗଛ ଆକ୍ରାନ୍ତ ହୋଇଛି ସେ ଆକ୍ରାନ୍ତ ଗଛକୁ ଦୂର ନେଇ ପୋଡ଼ିଦେବୁ କିମ୍ବା ଗାତ ଖୋଳି ପୋତିଦେବୁ। କାଙ୍କ କୋଦାଳ ଏଇ ଜମିରେ ଯେଉଁ ସବୁ ବ୍ୟବହାର କରିଛ ନା, ଆକୁ ପୁଣି ଅଲଗା ଜମିରେ ବ୍ୟବହାର କରିବ ନାହିଁ, ତାକୁ ପୁଣି ସଫା ସୁତରା କରି ବ୍ୟବହାର କରିବ। ବିଲକୁ ସବୁବେଳେ ଅନାବନା ଘାସରୁ ପରିଷ୍କାର କରି ରଖିବୁ, ଯଦି ଘାସ ରହିବ ଏ ରୋଗ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ସବୁବେଳେ ନିର୍ଦ୍ଦିଷ୍ଟ ଜାଗାରେ ଗୋଟିଏ ଫସଲ କରିବୁ ନାହିଁ କିମ୍ବା ଏକା ଜାତୀୟ ଫସଲ କରିବୁ ନାହିଁ, ଫସଲ ଚକ୍ର କରି ଚାଷ କରିବୁ। ବାଇଗଣରେ ଝାଉଁଳା ରୋଗ ହେଲେ କ'ଣ ସବୁ ପ୍ରାଥମିକ ସତର୍କତା ଅବଲମ୍ବନ କରିବା? ଆକ୍ରାନ୍ତ ଗଛକୁ ଓପାଡ଼ି ଦୂରରେ ପୋଡ଼ିଦେବା ବା ଗାତ ଖୋଳି ପୋତିଦେବା। ପାଣି ଜମି ରହିବାକୁ ଦେବା ନାହିଁ। ବିଲରେ ଅନାବନା ଘାସ ସବୁକୁ ଓପାଡ଼ି ସଫା ରଖିବା। ସୁଷମ ସାର ପ୍ରୟୋଗ କରିବା। ଏଇ ରୋଗ ନ ଲାଗିବା ପାଇଁ ସବୁବେଳେ ବିହନ ବିଶୋଧନ କରିବୁ। ବିହନ ବିଶୋଧନ ପାଇଁ 1 ଲିଟର ପାଣିରେ 3 ଗ୍ରାମ ଭିଟାଭାକ୍ସ ପାଉଡ଼ରକୁ ମିଶାଇବୁ। ତାପରେ ସେଇ ଦ୍ରବଣରେ ମଞ୍ଜିକୁ 1/2 ଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ଭିଜାଇବୁ ଏବଂ ତାକୁ ଛାଣି ଛାଇରେ ଶୁଖାଇ ତଳି ପକାଇବୁ। ଏହା ଯଦି କରି ନ ପାରିବୁ ତାହେଲେ ଆମର ତଳି ରୋଇବାର 7 ଦିନ ପୂର୍ବରୁ ତଳି ଘେରାରେ 2 ଗ୍ରାମ ବାଭିଷ୍ଟିନ 1 ଲିଟର ପାଣିରେ ମିଶାଇ ସିଞ୍ଚନ ତଳି ଘେରାରେ ସିଞ୍ଚନ କରିବୁ। ଏବଂ ଯେତେବେଳେ ତଳି ରୋଇବା, ଯେଉଁ ଦିନ ତଳି ରୋଇବା ଦିନ, ତାକୁ ଉପାଡ଼ିବୁ। ପ୍ରଥମେ ଉପାଡ଼ିବୁ 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ ଏବଂ 1 ଗ୍ରାମ ପ୍ଲାଣ୍ଟୋମାଇସିନ, ହେଲା, ପ୍ଲାଣ୍ଟୋମାଇସିନ ମିଶାଇ ଦ୍ରବଣ ପ୍ରସ୍ତୁତ କରିବୁ। ସେହି ଦ୍ରବଣରେ ଏଇ ଗଛମୂଳକରୁ 2ରୁ ଗଛମୂଳ ଯେଉଁ ଚେରକୁ 2ରୁ 3 ଘଣ୍ଟା ଭିଜେଇ ରଖିବୁ, ବୁଡ଼େଇ ରଖିବୁ। ତାପରେ ସେ ତଳିକୁ ଯଦି ରୋଇବୁ ଗଛ ଆଉ ସହଜରେ ଆକ୍ରାନ୍ତ ହୋଇପାରିବ ନାହିଁ। ଚାଷ କରିବା ପାଇଁ ହେଲେ ମାଟିକୁ ପ୍ରଥମେ ପରୀକ୍ଷା କରିବୁ। ଏହାର ଅମ୍ଳତା ଯଦି 6.5ରୁ 7.5 ମଧ୍ୟରେ ଥାଏ ତାହେଲେ ଚାଷ କରିବୁ। ଯଦି ଅମ୍ଳତା ଏହାଠାରୁ ଅଧିକ କିମ୍ବା ମାଟି ଅମ୍ଳୀୟ ହୋଇଥାଏ ତାହେଲେ କୃଷି ଅଧିକାରୀଙ୍କ ସହ ପରାମର୍ଶ କରି ସେ ଯାହା ଯେଉଁ ଅନୁସାରେ କହିବେ ମାଟିରେ ଚୂନ ପ୍ରୟୋଗ କରିବୁ। ମାଟି ଅଧିକ ଅମ୍ଳୀୟ ଥିଲେ ଏହି ରୋଗ ବ୍ୟାପେ, ତେଣୁକରି ସୁଷମ ସାର ବ୍ୟବହାର କରିବୁ। ସୁଷମ ସାରରେ ମୁଖ୍ୟତଃ ପଟାସ ସାରକୁ ବ୍ୟବହାର କଲେ ଏହି ରୋଗ ହେବାର ସମ୍ଭାବନା ଖୁବ୍ କମ୍ ଥାଏ। ବିଲରେ ସବୁବେଳେ ପାଣି ମଡ଼େଇଲା ବେଳେ ଧ୍ୟାନ ଦେଇଥିବୁ, ସୁନିୟନ୍ତ୍ରିତ କରି ଜଳ ମଡ଼େଇବୁ।
ବେଶୀ ଯଦି ପାଣି ଜମିଲା ଏଇ ରୋଗ ଲାଗିବାର ସମ୍ଭାବନା ଥାଏ। ଦାଦା ସବୁ ତ କହିଲ, ହେଲେ ମୋ କିଆରେ ଯେଉଁ ଏଇ ଝାଉଁଳା ରୋଗ ଲାଗିଛି ୟାର କେମିତି ପ୍ରତିକାର କରିବା ଟିକେ ମୋତେ ବୁଝେଇନି କହିଲ। ତୋର ମୁଖ୍ୟତଃ ଫିମ୍ପି ଜାତୀୟ ରୋଗ ହୋଇଛି, ତେଣୁ ଏକ ଲିଟର ପାଣିରେ 2-3 ଗ୍ରାମ କପର ଅକ୍ସିକ୍ଲୋରାଇଡ଼ 45% WP ସିଞ୍ଚନ କଲେ ତୋର ଏଇ ରୋଗ ଭଲ ହୋଇଯିବ। ଏହି ଦ୍ରବଣକୁ 10 ଦିନ ଲେଖାଏଁ ବ୍ୟବଧାନରେ 2-3 ଥର ସିଞ୍ଚନ କଲେ ଏଇ ରୋଗ ଭଲ ହୋଇଯାଏ। ରାସାୟନିକ ପଦ୍ଧତିରେ ଫିମ୍ପି ଜନିତ ଝାଉଁଳା ରୋଗକୁ କିପରି ଦମନ କରିବା? ରାସାୟନିକ ପଦ୍ଧତିରେ ଫିମ୍ପି ଜନିତ ଝାଉଁଳା ରୋଗକୁ ଦମନ କରିବା ପାଇଁ କପର ଅକ୍ସିକ୍ଲୋରାଇଡ଼ 50% WP 1 ଲିଟର ପାଣିରେ 2-3 ଗ୍ରାମ ମିଶାଇ 10 ଦିନ ବ୍ୟବଧାନରେ 2-3 ଥର ସିଞ୍ଚନ କରି ଦମନ କରିପାରିବା। ଆଉ ଗୋଟେ କଥା ମନେ ରଖିବୁ, ଔଷଧ ସିଞ୍ଚନ କଲାବେଳେ ବିଲର ଚାରିପାଖରେ ହିଡ଼ ଚାରିପାଖରେ ଆଗ ସିଞ୍ଚନ କରିବୁ, ତାପରେ ବିଲ ମଧ୍ୟରେ ସିଞ୍ଚନ କରିବୁ। ଆଉ ଗୋଟେ ଜିନିଷ ରହିଗଲା କ'ଣ ନା, ସକାଳେ ଆଉ ସନ୍ଧ୍ୟାବେଳେ, କେତେବେଳେ ସକାଳେ ସକାଳେ ଆଉ ସନ୍ଧ୍ୟାବେଳେ ସିଞ୍ଚନ କଲେ ଭଲ ଏଇଟା କାମ କରେ। ଦାଦା ତୁମେ ବହୁତ ଗୁଡ଼ାଏ କଥା କହିଲ, ଯାହା କହିଲ ସବୁ ସେଇ ପ୍ରତିକାରରେ କରିବି। ଯାହା ହଉ ତୁମେ ମୋ କ୍ଷତକୁ ଟିକେ ବଞ୍ଚେଇ ଦେଲ।